ସିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆବେଦନ କରିବାର ଲାଷ୍ଟ ଡେଟ୍ ଆସିଗଲା। ତେବେ ନଭେମ୍ବର 8 ତାରିଖ ରହିଛି ଏହାର ଶେଷ ତାରିଖ। ଏହାଛଡ଼ା ଯେଉଁମାନଙ୍କର ଲିଷ୍ଟ ଭୂମିହୀନରେ ରହିଛି, ସେ ଭୂମିହୀନ ବାଲା କେମିତି ଆପଣ ଚାଷୀ କରିବେ, ଯାହାଫଳରେ ସରକାରଙ୍କ ତରଫରୁ ଆସୁଥିବା ବାର୍ଷିକ ଦୁଇଟି କିସ୍ତିରେ 2 2 4000 ଟଙ୍କା ଆପଣ ବି ପାଇପାରିବେ, ଯାହା ବିଷୟରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ମଧ୍ୟ ସିଏମ୍ କିଷାନ ଯୋଜନାରେ ଯୋଡ଼ିପାରିବେ ଚାଷୀ। ନୂତନ ହିତାଧିକାରୀମାନେ ସିଏମ୍ କିଷାନ ପୋର୍ଟାଲ, ଯାହାକି cmkisan.odisha.gov.inରେ ପଞ୍ଜୀକରଣ କରିପାରିବେ। ଆଉ ଏହି ପୋର୍ଟାଲର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ। ତେବେ ପଞ୍ଜୀକରଣ ଅବଧି ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ତେବେ ଏହି ଯୋଜନା ମାଧ୍ୟମରେ ଚାଷୀ ଭାଇ ଭଉଣୀମାନେ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ପାଇପାରିବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଏହାଛଡ଼ା ଯଦି ଆପଣ ଭାବୁଥିବେ ଭୂମିହୀନରୁ ଚାଷୀ କେମିତି କରିବା, ତେବେ ଜାଣି ରଖନ୍ତୁ, ସରକାରଙ୍କ ତରଫରୁ ପୂର୍ବରୁ ଲଞ୍ଚ ହୋଇଥିବା କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ସମସ୍ତ ଡିଟେଲ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଆପଣ ଏହି କୃଷକ ଓଡ଼ିଶା ପୋର୍ଟାଲ ଓପନ୍ କରିବା ପରେ ଆଧାର ନମ୍ବର ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ସମସ୍ତ ଡିଟେଲ ଫିଲ୍ଅପ୍ କରିବେ, ଏମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଫିଲ୍ଅପ୍ କରିବେ। ତା ଛଡ଼ା ଆପଣଙ୍କର କେତେ ଚାଷ ଜମି ଅଛି ତାହା ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ୱାନ୍ ଟାଇମ୍ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବା ପରେ ତାପରେ ଆପଣ ସିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟର କଲେ ସେ ଡାଟା ମଧ୍ୟ ଡାଇରେକ୍ଟ ଏଠି ଦେଖାଇଦେବ, ଯାହାଫଳରେ ଆପଣ ଜଣେ ଚାଷୀ ବୋଲି ମଧ୍ୟ ହେଇପାରିବ। ତେବେ ଆପଣ ଚାହିଁଲେ ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରରେ ମଧ୍ୟ ଏହି କାମ କରିପାରିବେ, ଯାହାଦ୍ୱାରା ଆପଣଙ୍କର ସଠିକ୍ ଡାଟା ମଧ୍ୟ ଫିଲ୍ଅପ୍ ହୋଇପାରିବ ଆଉ ଆପଣ ବି ହେଇପାରିବେ ଜଣେ ଚାଷୀ ଆଉ ସରକାରଙ୍କ ତରଫରୁ ଆସୁଥିବା 4000 ଟଙ୍କା ପାଇପାରିବେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।